ବିଧାୟକଙ୍କ ଗୁଲାମୀ ଏସ୍ଏଜି ମହିଳାଙ୍କ ପାଇଁ ଶପଥପାଠ ଭିଡ଼ିଓ ବର୍ତ୍ତମାନ ଭାଇରାଲ୍ ହୋଇଛି ଏବଂ ଗତକାଲି କଟକ ସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରାଙ୍କ ପ୍ରତି ଆନୁଗତ୍ୟ ପ୍ରଦର୍ଶନ ତଥା ତାଙ୍କ ବୋଲ ମାନିବା ପାଇଁ ବିଜେଡ଼ି କର୍ମୀ ଆସି ମିଶନ ଶକ୍ତି ଗୃହ ଭିତରେ ଏସ୍ଏଜି ମହିଳାମାନଙ୍କୁ ଶପଥପାଠ କରାଉଥିବାର ଏକ ଭିଡ଼ିଓ ସାମ୍ନାକୁ ଆସିଥିଲା। ତେବେ ଏନେଇ ସମ୍ପୃକ୍ତ ଏସ୍ଏଜି ଗ୍ରୁପ୍ର ସଦସ୍ୟ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଭିଡ଼ିଓଟିକୁ ଏଡିଟ୍ କରାଯାଇଛି, ଏହା ତାଙ୍କର ନୁହେଁ। ସେପଟେ ଏସ୍ଏଜି ମହିଳାଙ୍କୁ ଶଙ୍ଖ ଫୁଙ୍କିବା ପାଇଁ ସରକାର ପ୍ଲାନ୍ କରିଥିବା ନେଇ ବିରୋଧୀ ଯେଉଁ ଅଭିଯୋଗ କରୁଛନ୍ତି ତା'ର ବୋଧହୁଏ ଏହା ବାସ୍ତବ ଚିତ୍ର ଏବଂ ଏହି ଭାଇରାଲ୍ ଭିଡ଼ିଓ ଉପରେ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ମିଶନ ଶକ୍ତି ଗୃହକୁ ଏବେ ଶଙ୍ଖ ଦଳର ଅଫିସ ଭାବେ ଯେ ବ୍ୟବହାର କରାଯାଉଛି, ଏ ହେଉଛି ତା'ର ପ୍ରମାଣ। କିଛି ରହସ୍ୟ ନାହିଁ, ଆମ ସିଆର ଭିତରେ କଥା ହେଉଛୁ ଯେ କି ପଞ୍ଚାୟତର ଯେକୌଣସି କାର୍ଯ୍ୟ ଆସିବ ଆମେ ଯେହେତୁ ଜନସେବାରେ ଅଛୁ ନା, ସବୁ କାର୍ଯ୍ୟକୁ ସୁଚାରୁରୂପେ କରିବା ପାଇଁ ଆମେ ଶପଥ ନେଉଥିଲୁ ଆମ ନିଜ ନିଜ ଭିତରେ। କିନ୍ତୁ ଏ କଥାକୁ କିଏ ବାଦ ପଡ଼ୁଛି ବିଧାୟକଙ୍କ ନାଁ ଧରିକି ଆସିବା, ଏସବୁ କିଛି ନାହିଁ। କିଏ ସବୁ ଯଦି କି ଆପଣ କ'ଣ ସେଇଟା କରିପାରିବେନି କି ଏଡିଟ୍ କରିକି ଆପଣଙ୍କ ନାଁ କରିପାରିବେନି, ଆମେ ସେମିତି ବିଧାୟକ ଯିଏ ହୁଅନ୍ତୁ ଯାହା ହଁ ଏବେ ବି ତ କ'ଣ ମୋ ନିଜ ବୟସରେ ମୁଁ କ'ଣ ନେଇଛି ସେ କଥା ନାହିଁ, ଯିଏ ବି ହୁଅନ୍ତୁ ଆମେ ଜନସେବାରେ ଅଛୁ, ଏବେ ବି ଅଛୁ, ଆଗକୁ ଅଛୁ।